ଦିନେ ସବୁ କିଛି ଥିଲା ସ୍ୱାଭାବିକ, ହେଲେ ଏବେ କିନ୍ତୁ ସମୟ କଡ଼ ମୁଡ଼ିଛି, ଆଉ କୃତିମୟୀଙ୍କୁ ନିଜ ଭରସାରେ ଛାଡ଼ି ଚାଲିଯାଇଛି ତାଙ୍କର ଭାଗ୍ୟ। ଅନୁଗୁଳ ତଳଗଡ଼ ପଞ୍ଚାୟତ ରଗୁଡ଼ିଆ ପଡ଼ାର କୃତିମୟୀ ବୟସ ପାଖାପାଖି 17 ବର୍ଷ ହେବ। ଦୀର୍ଘ ବର୍ଷ ହେବ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ, ନା ଠିକ୍ ଭାବେ ଚାଲିପାରୁଛନ୍ତି ନା ଠିକ୍ ଭାବେ ବସିପାରୁଛନ୍ତି। ପାଦେ ପାଦେ ତାଙ୍କୁ ଆବଶ୍ୟକ ହେଉଛି ସହାୟତା। ନିତ୍ୟ କର୍ମଠାରୁ ଦିନଚର୍ଯ୍ୟା ସବୁଥିରେ ନିଜ ମାଆଙ୍କ ସାହାଯ୍ୟ ଲୋଡ଼ିବାକୁ ସତେ ଯେମିତି ତାଙ୍କୁ ବାଧ୍ୟ କରିଛି ପରିସ୍ଥିତି, ତେବେ ଏହାରି ଭିତରେ ସେ ହାରି ଯାଇନାହାନ୍ତି। ତାଙ୍କୁ ଭଲ କରିଦେବାକୁ ଆକୁଳ ନିବେଦନ କରିଛନ୍ତି, କୋହଭରା କଣ୍ଠରେ କହିଛନ୍ତି ଭଲ ହୋଇ ସେ ଚାଲିବେ, ଖେଳିବେ ଓ ବୁଲିବେ। 9ମ ଶ୍ରେଣୀ ପାଠ ପଢ଼ିସାରିବା ପରେ କୃତିମୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରମାନ୍ୱୟରେ ବିଗିଡ଼ିବାରେ ଲାଗିଥିଲା, ଫଳରେ ପାଠପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଥିଲେ କୃତିମୟୀ। ମୋର ଛୁଟିଆ ବେଳୁ ମୋ ମାଆ ଯାକ କହିଛି, ମୁଁ ଶୁଣିଥିଲି ଜ୍ୱର ହେଲାକୁ ପିହରା ଜ୍ୱର କହିଛି, ପିହରା ଜ୍ୱର ମାରିଲା ହେଡ଼ୁ ମୋ ଗୋଡ଼ ହାତ ଠେଙ୍ଗା ହେଇଗଲା। ତାପରେ ମୋ ମାଆ ମେଡ଼ିକାଲ ନେଲେ, ତାପରେ ଭଲ ହେଲେ ମୁଁ ଟିକେ, ତାପରେ 9ମ ଯାଏ ପାଠ ପଢ଼ିଲି। ଯେଉଁ ପାଗଳ ଆସିଲେ ମୋ ମାଆ ମେଡ଼ିସିନ କଲେ, ମେଡ଼ିସିନ କଲେ ଭଲ ହେଲେ ମୁଁ ଟିକେ, ହେଠୁ ପଢ଼ିଲି ପାଠ ବେଶୀ, 9ମ ଯାଏ ପଢ଼ିଲି। ତାପରେ ଛୁଟି ହେଇଗଲି ବେଶୀ, ମୋ ମାଆ ଅନୁଗୁଳ କଟକ ନେଇନା ଭଲ କଲେ ମୋତେ ଟିକେ ଭଲ ହେଲି। ବାପା ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳାଇବା କଷ୍ଟକର, ତଥାପି ନିଜ ଝିଅର କଷ୍ଟକୁ ନିଜ ମୁଣ୍ଡରେ ବୋହି ଧାର କରଜ କରି ଚିକିତ୍ସା କରାଇଛନ୍ତି। ଅନୁଗୁଳରୁ କଟକ ଝିଅ ଚିକିତ୍ସା ପାଇଁ ସବୁଠି ଉଦ୍ୟମ କରିଛନ୍ତି, ହେଲେ କୃତିମୟୀଙ୍କ ଅବସ୍ଥାରେ ସୁଧାର ଆସିନି, ଯାହାକୁ ନେଇ କୃତିମୟୀଙ୍କ ମାଆଙ୍କ ଆଖିରୁ ଲୁହ ଶୁଖୁନି। ତଥାପି ଝିଅର ସେବାରେ କୌଣସି ଅବହେଳା କରିନାହାନ୍ତି, ବରଂ ପ୍ରତ୍ୟେକ ଦିନ ପାଇଁ ଝିଅର ସାହା ହୋଇଛନ୍ତି। ସାର୍, ଏ ଛୋଟିଆ ବେଳେ ତ ଫିହୁରା ଜ୍ୱର ମାରିନେଲା ଯେ ଠେଙ୍ଗଣା ହେଇଗଲା ଗୋଡ଼ ହାତ, ଚେତା ବୁଡ଼ିଗଲା, ଧାନ ମୁଣ୍ଡ ଚିପିଲୁ ସାର୍, ହେଠୁ ଅନୁଗୁଳ ନେଲୁ, ଅନୁଗୁଳରେ 100 ଟଙ୍କା ପଇସା ସରିଲା, ମଲମ ଫଲମ ଆଣିକିନି ଝିଅକୁ ଠିଆ କରିଲୁ, ଚଲେଇ ଚଲେଇକି ରେଥି ରେଥିକିନି ଖାଲି ତ ବସିଥିଲେ ପଡ଼ୁଛି, ଚାଲିଗଲେ ପଡ଼ୁଛି ସାର୍। ଆଉ ସାର୍, କିରା କରୁଛୁ, ଏଇ ଶାଗ ପଖାଳ ଯାହା ଅଛି ସକାଳୁ କଳଟେ ଖାଉଛି, ଆଉ କ'ଣ ସାଉତା ଅଣ୍ଠା କରୁଛି, ମଲମ ଫଲମ ଦେଇରେ ଏଇଦି ସାର୍ ଖସି ପଡ଼ୁଛି ଏମିତି, ଆଉ ଗୋଡ଼ ତଳକୁ ପାଣି ଯନ୍ତ କାଠି ସବୁ ସାର ଦେଉଛି, ତେଲ ମାଲପା ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି। ହଁ, ବୟସର ସାରିଲୁନି, ଭୁବନେଶ୍ୱର କଟକ ଅନୁଗୁଳ। ଏଭଳି ସ୍ଥିତିରେ ଏହି ଦୁଃଖୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।